ହାଏ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ମୁଖା ଆଜି ଆପଣଙ୍କୁ ପୁଣି ଆମ ନାସ୍ତିକ ଦୁନିଆକୁ ନେଇ ଆସିଛି। ଇଏ ଦେଖନ୍ତୁ ଆମର ପ୍ରକୃତି ରାଣୀ, କେଡ଼େ ସୁନ୍ଦର ପ୍ରକୃତି ରାଣୀ ଆମର, ଯିଏକି ଆମ ଜୀବଜଗତକୁ ବଞ୍ଚେଇ ରଖିଛି। ଭାଇମାନେ, ମୁଁ ଅନ୍ଧବିଶ୍ୱାସ ବିରୁଦ୍ଧରେ ଆଉ ଜାତି ଭେଦଭାବ ବିରୁଦ୍ଧରେ ମାନେ ଭିଡ଼ିଓ କରୁଛି, ସମାଜକୁ ଜଣାଉଛି। ଯଦି ଆପଣମାନେ ବି ଚାହାନ୍ତି ଆମ ଭାରତରୁ ଏଇ ଜାତିବାଦ ପରି କ୍ୟାନ୍ସର ଆଉ ଏ ପାଖଣ୍ଡିମାନଙ୍କ ପରି ଚୋର ବାହାରି ଯିବେ, ତେଣୁକରି ମୋତେ ସପୋର୍ଟ କରନ୍ତୁ। ଏଇ ଦେଖନ୍ତୁ, ଆମର ବିଶ୍ୱକର୍ମା ପୂଜାରେ ସେଇ ଚୋରମାନେ ଆସିବେ, ପାଣି ଛିଞ୍ଚି ଦେବେ ଆଉ କଞ୍ଚା ଲଙ୍କା ଆଉ ଲେମ୍ବୁ ମାଳ ଗାଡ଼ିରେ ଟଙ୍ଗେଇ ଦେଇକି ପଇସା ନେଇଯିବେ। ତାପରେ କ'ଣ ଆମର ଆଉ ଗାଡ଼ି ଆକ୍ସିଡେଣ୍ଟ ହେଉନି? ମାନେ ସାରା ଭାରତରେ ଗାଡ଼ି ଆକ୍ସିଡେଣ୍ଟ ବନ୍ଦ ହେଇଯାଉଛି? ଆରେ, ସେମାନେ ତାଙ୍କ ଫାଇଦା ପାଇଁ ଆମକୁ ଡରେଇକି ପଇସା ନେଇଯାଉଛନ୍ତି। ତେଣୁକରି ଆମ ଯୁବ ସମାଜକୁ ମୋର ଏତିକି ଅନୁରୋଧ, ଏଇ ପାଖଣ୍ଡିମାନଙ୍କୁ ଦୂରେଇ ରୁହନ୍ତୁ ଆଉ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ। ଆମ ଭବିଷ୍ୟତରେ ଆମ ପିଲାମାନଙ୍କୁ ଆମେ କ'ଣ ଶିକ୍ଷା ଦେବା? ଏଇ ମାନେ ପାଖଣ୍ଡି, ମାନେ ଅନ୍ଧବିଶ୍ୱାସ। ତେଣୁକରି ଆମ ଭାରତରୁ ପାଖଣ୍ଡ ଆଉ ଅନ୍ଧବିଶ୍ୱାସକୁ ଦୂରେଇବାକୁ ହେଲେ ଆମ ଯୁବ ସମାଜକୁ ଆଗକୁ ଆସିବାକୁ ପଡ଼ିବ। ଏଇ ପାଖଣ୍ଡିମାନଙ୍କୁ ବାଡ଼େଇ ବାଡ଼େଇ ଆମ ଦେଶରୁ ବାହାର କରିବାକୁ ପଡ଼ିବ। ତେଣୁକରି ରଖୁଛି, ଆପଣମାନେ ପାଖଣ୍ଡବାଦ ଠାରୁ ଦୂରେଇ ରୁହନ୍ତୁ।